ଆମେ ପଞ୍ଚସଖା ଚେତନା ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆପଣଙ୍କୁ ପ୍ରଶ୍ନ କିଛି ପଚାରିବାର ଅଛି, କିଛି ଜାଣିବା ପାଇଁ। ଆପଣ ତ ମହାପୁରୁଷଙ୍କ ବିଷୟରେ ବହୁତ କଥା ଜାଣିଛନ୍ତି, ଅଚ୍ୟୁତାନନ୍ଦଙ୍କ ବିଷୟରେ ବହୁ ଦିନରୁ ଆପଣ ଚଳିଛନ୍ତି। ମୁଁ ଜଣେ ଶିବପ୍ରସାଦ ମିଶ୍ର, ଉଦ୍ଭିଦ ବିଜ୍ଞାନବିତ୍। ଉଦ୍ଭିଦ ବିଜ୍ଞାନରେ ବହୁ ତଥ୍ୟ ସଂଗ୍ରହ କରି ଗବେଷଣାତ୍ମକ ପ୍ରବନ୍ଧ ମୋର ଦେଶ ବିଦେଶରେ ପ୍ରଚାରିତ ହୋଇଛି। ବର୍ତ୍ତମାନ ଆମେ ଯେଉଁ ଲକ୍ଷ୍ୟ କରୁଛେ, ନେମାଳରେ ଅକ୍ଷୟବଟର ପତ୍ର ଝଡ଼ା ଦେଇଛି। ଆମେ ଭାବୁଛୁ ବିଜ୍ଞାନ ସମ୍ମତ ଦୃଷ୍ଟିରୁ ପତ୍ର ଝଡ଼ା ଦେଇଥିବାର କାରଣ ହେଇପାରେ କୀଟ ପତଙ୍ଗ ଯୋଗୁଁ। ତାକୁ ଆମେ କୀଟ ପତଙ୍ଗ ଗୁଡ଼ିକ ବିଷୟରେ ପ୍ରତିକାର କଲେ ବୋଧହୁଏ ପତ୍ର ଝଡ଼ା ବନ୍ଦ ହୋଇଯାଇପାରେ, ପୁନର୍ବାର ପତ୍ର କହଳିପାରେ। କିନ୍ତୁ ଏ ବିଷୟରେ ଆମେ ଆପଣଙ୍କୁ ପଚାରୁଛୁ, ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ଆଉ ଆଧ୍ୟାତ୍ମିକ ଚେତନା ଏ ସମ୍ବନ୍ଧରେ କ'ଣ ସୂଚନା ଦେଉଛି, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ଏତେ କଥା ଆପଣ ଜାଣିଛନ୍ତି, ଆମକୁ ଟିକେ ସୂଚନା ଦେବେ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭଗବତ ଚିନ୍ତନ ଭିତରେ ଆମ୍ଭେ ଆଧ୍ୟାତ୍ମିକ ଚେତନାକୁ ବିତରଣ କରିବା ପାଇଁ ମହାପୁରୁଷମାନଙ୍କର କଥା ସାରକୁ ତାଙ୍କ ଲେଖନୀ ମୁନରୁ ଝରି ଆସିଥିବା ମାଳିକା ଏବଂ ଲୋକମାନଙ୍କର ଚେତନା ଦେବା ସମ୍ବନ୍ଧୀୟ ଏବଂ ମାଳିକା ବିଚାର ଭିତରେ ଯାହା ସବୁ କହିଛନ୍ତି ସେ ବିଷୟରେ ଆପଣ ପଚାରିଲେ। ଆପଣ ଗୋଟେ ଭଲ କଥା କହିଛନ୍ତି ଯେ ବିଜ୍ଞାନ ସମ୍ମତ କଥା, ସେଟାକୁ ଆମେ ବି ସ୍ୱୀକାର କରୁଛୁ। କାରଣ ରୋଗ ଥିଲେ ତା'ର ଔଷଧ ଅଛି ଏବଂ ରୋଗ ହେଲେ ମଧ୍ୟ ତା'ର ପ୍ରତିକାର ଅଛି। ଏ ପ୍ରତିକାରଟି କଲେ ମଣିଷ କିମ୍ବା ପଶୁପକ୍ଷୀ ଏ ପ୍ରତିକାର ମାଧ୍ୟମରେ ସମସ୍ତେ ଭଲ ହେଇଯିବେ। ସେମିତି ଉଦ୍ଭିଦ ବିଜ୍ଞାନରେ ଅଛି, ପ୍ରତ୍ୟେକ ବୃକ୍ଷଲତାମାନଙ୍କର ରୋଗ ହେଲେ ରୋଗ ପ୍ରତିଷେଧକ ପାଇଁ ଔଷଧ ସବୁ ଅଛି। କିନ୍ତୁ ଏଠି ଗୋଟେ କଥା ହେଉଛି ଯେ ଜ୍ଞାନ ଏବଂ ବିଜ୍ଞାନ ଏ ଦୁଇଟି ଯାକ ସମ୍ମିଶ୍ରଣ ଭିତରେ କିଛି ଗୋଟେ ସମାଧାନ ହେଉଛି। ଜ୍ଞାନ ଆସିଲା, ବୃକ୍ଷରେ ପୋକ ଗୁଡ଼ାକ ସବୁ ଲାଗିଗଲେ ଏବଂ ପୋକ ଲାଗିବା ଫଳରେ ପତ୍ରର ମୂଳ ଗୁଡ଼ାକ ସବୁ ଦୁର୍ବଳ ହୋଇଗଲା ଏବଂ ସେ ଝଡ଼ି ପଡ଼ିଲା। ଏଇଟା ଆମର ଜ୍ଞାନ, ଆମେ ଜାଣିଲେ ଯେ ପୋକ ଲାଗିଛି, ତେଣୁ ତା ପାଇଁ ପ୍ରତିକାର ସାଙ୍ଗେ ସାଙ୍ଗେ କରାଗଲା ଯେ କି ପୋକ ଗୁଡ଼ାକ ନଷ୍ଟ ହେବା ପାଇଁ ଏବଂ ବୃକ୍ଷ ଗୁଡ଼ିକ ବଞ୍ଚି ରହିବା ପାଇଁ, ପୁନଶ୍ଚ ବୃକ୍ଷରେ ନୂଆ ପତ୍ର କଅଁଳିବା ପାଇଁ ଔଷଧ ସେବନ କରାଗଲା, ବୃକ୍ଷ ଗୁଡ଼ିକର ଔଷଧ ଛିଞ୍ଚାଗଲା, ଯାହାଫଳରେ ଏ ଜ୍ଞାନ ଓ ବିଜ୍ଞାନ ସମ୍ମତ ଭିତରେ ରହିଲା। ବିଜ୍ଞାନ କହୁଛି ରୋଗ ହେଲେ ଔଷଧ ବ୍ୟବହାର କଲେ ରୋଗୀ ଭଲ ହୋଇଯିବ। ଜ୍ଞାନ କହୁଛି ଯେ ପୋକ ଲାଗିଛନ୍ତି, ଔଷଧ ପକାଅ। ଏ ଦୁଇଟି ଯାକ ସମ୍ମିଶ୍ରଣ ଭିତରେ ଚାଲିଛି ଇଏ। ତାପରେ ଆଉ କେତେ ଗୁଡ଼ିଏ କଥା ମାଳିକାରେ ବି ମଧ୍ୟ ମହାପୁରୁଷ ଏ ବିଷୟରେ କିଛି କହିଛନ୍ତି, ଯେଉଁଗୁଟା କି ଦୀର୍ଘ 600 ବର୍ଷ ପୂର୍ବରୁ ତାଙ୍କର ଲେଖନରୁ ଝରି ଆସିଥିବା ମାଳିକା, ଗୁପ୍ତ ଖେଦା ମାଳିକା, ସେ ମାଳିକା ବହୁ କଷ୍ଟରେ ଆମେ ପାଇଥିଲୁ। ସେଥିରେ କିଛି ଭବିଷ୍ୟତ କଥାକୁ ସେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ସେ କହିଛନ୍ତି ଯେ ଏଇଭଳି ଆଗକୁ ହେବ, ଅକ୍ଷୟ ବଟ କ୍ଷୟ ହେବ, ପତ୍ର ଝଡ଼ା ହେବ ଏବଂ ଏହାର ସୂଚନାରେ ଆମେ ସେ କହିଛନ୍ତି ଯେ ଆଗାମୀ ଭବିଷ୍ୟତ ପାଇଁ ଏଇଭଳି କିଛି ଦର୍ଶନ ଆସିଲେ ସୃଷ୍ଟିକୁ ବିପଦ ପଡ଼ିବ।